ଆଲୋ ମାଉସୀ ମୁଦି ବାବୁ କଣ କହୁଛନ୍ତି? ଆଚ୍ଛା ମାଉସୀ ତୁ ଭୋଟଟା କାହାକୁ ଦବୁ? ମାଉସୀ ତୁ ଭତ୍ତା କେତେ ପାଉ? ମାଉସୀ ତୁ ଆଗରୁ କେତେ ଭତ୍ତା ପାଉଛୁ? ମାଉସୀ ତୋ ଭତ୍ତା ପଇସାରୁ ମତେ 100 ଟଙ୍କା ଲେଖାଏଁ ମାସକୁ ଦଉନୁ? ମାଉସୀ ଦଉନୁ ମାଉସୀ ନବୀନ ବାବୁ ତତେ କଣ କଣ ଦେଲେ? ଛତା ଦେଲା, ଜୁତା ଦେଲା, ଗଣ୍ଠା ଦେଲା କି ଚଦର ଦେଲା। ମାଉସୀ ଏଥର ନବୀନ ବାବୁ ଆସିବେ ନା ନାହିଁ? ସେ ଆଇବ ନବୀନ ଆମେ ମରୁ ନବୀନ ତାମାନେ ମାଉସୀ ନବୀନ ବାବୁକୁ ବହୁତ ଭଲ ପାଏ। ମାଉସୀ ମୁଁ କଣ ଶୁଣିଲି ତମ ଗାଁରେ ଟଙ୍କା ଖାଇକିନା ଭୋଟ ଦଉଛନ୍ତି? ଆମେ ଟଙ୍କାରେ ଚାହି କରୁ। ଆଉ ମାଉସୀ ଘର ମୋ ପୁଅ ମାନେ ପାଇଲେ ମୁଇଁ ପାଇ। ମାଉସୀ ତୁ ଟେନସନ ନେନି, ଦବା ତୋ ପାଇଁ ଗୋଟେ ଦବା, ତ ସିଏ ପାଇଁ ବି ଗୋଟେ ଘର ଦବା। ମାଉସୀ ତୁ ଚାଉଳ କେତେ ପାଉଛୁ କି? ଚାଉଳ ମାଗଣା ମୁଁ 10 କିଲୋ ପାଉଛି। ମାଉସୀ ଆଉ ତୋର ଇଏ ମାନେ ମଉସା ମ? ଇଏ 5 କିଲୋ 15 କିଲୋ 15 କିଲୋ 15 କିଲୋ 15 କିଲୋ।